ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ଦିନଟି କିପରି କଟିଲା, ଚାଲନ୍ତୁ ଟିକେ କିଛି ସେୟାର କରୁଛି। ଆଉ ବାସ୍, ଏବେ ଜଷ୍ଟ ଉଠିଲି। ଦେଖୁଥିବେ, ବେଡ଼୍ କେତେ ଅସନା ହେଇକି ପଡ଼ିଛି ପୁରା। ସେଜ ପୁରା ଝାଡ଼ିଲି ଭଲସେ, ଝାଡ଼ି ଝୁଡ଼ାକି। ଆଉ ଆଜିକାଲି ତ ବର୍ଷା ଦିନ, ବାହାରେ ଜମା କପଡ଼ା ଶୁଖେଇ ହିଁ ହେଉନି। ଯେହେତୁ ମୁଁ ଘରେ ତାକୁ ତାର ବାନ୍ଧି ଦେଇଛି ଆଉ ଏସି ଚାଲେ, ତ ସେଥିପାଇଁ ଘରେ ଶୁଖିଯାଏ। ସବୁକୁ ଭାଙ୍ଗିକି ରଖିଦେଲି। ରଖି ସାରିଲା ପରେ ତାକୁ ଗୋଟେ ସାଇଡ଼୍ରେ ପୁରା ସାଇଜ୍ କରିକି ରଖିଦେଲି। ମୋର ଫାଷ୍ଟ ଉଠିଲେ ମାନେ ଏହା ହିଁ କାମ ଥାଏ। ଯାହା ଶୁଖୁଥାଏ ଘର ଭିତରେ, ତାକୁ ମୁଁ ଗଛେଇକି ରଖେ, ଦେନ୍ ବେଡ଼୍ ଝାଡ଼େ। ତାପରେ ମୁଁ ଚାଲିଲି ପୁଅକୁ ବ୍ରସ୍ କରାଇବା ପାଇଁ। ତାର ନିତ୍ୟକର୍ମ ସକାଳୁ ନିହାତି ଦରକାର। କ'ଣ ପାଇଁ ନା ପୁଅ ମୋର ଏବେ ସ୍କୁଲ ଯିବ। ହେଇ ସେ ବ୍ରସ୍ କରିକି ଗାଧେଇକି ଚାଲି ଆସିଲା। ତାକୁ ମୁଁ ଏବେ ରେଡ଼ି କରିଦେଉଛି। କରିସାରିଲା ପରେ ତାକୁ ଟୀକା ଫିକା ଲଗେଇକି ମୁଁ ପୁରା ରେଡ଼ି କରିଦିଏ। ଆଉ ତାପରେ ମୁଁ ତାକୁ ନେଇଯିବି ଏବେ ଖୁଆଇବା ପାଇଁ। ଖାଇବା ବେଳେ ଟିକେ ନଟଙ୍କି କରେ, ଆଉ କ'ଣ, ଟିକେ ଖାଇବ ଏବେ। ତାକୁ ଦେଖନ୍ତୁ, ଏଇ ଏବେ କାନ୍ଦୁଛି। ସେ ତାର କହୁଛି, ମୁଁ ପେଟ କାଟୁଛି, ଏ ଉ ଏମିତି କହୁଛି ଟିକେ। ହଉ, ଛାଡ଼ନ୍ତୁ ସେ କଥା। ତାକୁ ମୁଁ ଟିକେ ବୁଲେଇ ବୁଲାଇକି ରେଡ଼ି କଲି। ଆଉ ଆପଣଙ୍କର ଘରେ ଛୋଟ ପିଲା ଥିଲେ ଆପଣ ତାଙ୍କୁ ଟୀକା ପିନ୍ଧାନ୍ତୁ କି ନାହିଁ, ମୋତେ ନିଶ୍ଚିତ କମେଣ୍ଟ କରିବେ। ମୋ ପୁଅକୁ ତ ଡେଲି ମୁଁ ଟୀକା ପିନ୍ଧେଇକି ହିଁ ପଠାଏ ବାହାରକୁ। କୁହନ୍ତି ବଡ଼ ଛୋଟ ମାନେ, ଛୋଟ ଛୁଆକୁ ଟୀକା ପିନ୍ଧେଇକି ବାହାରକୁ ପଠେଇବା ପଠାଯାଏ ବୋଲି, ତ ସେଥିପାଇଁ ଟୀକା ପିନ୍ଧେଇକି ତାକୁ ପଠାଏ। ବାସ୍, ତାପରେ ଏବେ ଏଇ ଖୁଆଇବା ପାଇଁ ବସିଛି। ଛୁଆର ତ ଟିକେ ନଟଙ୍କି ଥାଏ। କେତେ ତାର ନାଟକ ଦେଖୁଛନ୍ତି, ଜମା ଖାଇବନି, ଖାଇବନି, ଖାଇବନି। ତାପରେ ଟିକେ ତାକୁ ମୁଁ ମୋବାଇଲ ଦେଲି, ତାପରେ ସେ ଯାଇକି ଖାଇଲା। ଖାଇକି ତାର ସବୁ ସାରିଲା। ସାରି ସାରିଲା ପରେ ତାପରେ ରେଡ଼ି ହେଲା। ପୁରା ଶକ୍ତିମାନ ହେଇଯାଇଛି ଏବେ। ଶକ୍ତିମାନ ହେଇକି ପୁରା ରେଡ଼ି ହେଇଗଲା ସ୍କୁଲ ପାଇଁ। ତାପରେ ଚାଲିଲା ଏବେ ସ୍କୁଲ ସେ ପୁଅ। ଯେହେତୁ ଏବେ ବର୍ଷା ହେଉଛି, ତ ବାପା ତାକୁ କାରରେ ନେଇଯାଇଥିଲେ ଛାଡ଼ିବା ପାଇଁ। ନହେଲେ ଏମିତି ବାଇକ୍ ଆଣ୍ଡ ସ୍କୁଟିରେ ଯାଏ, ଆଉ କ'ଣ। ବାସ୍, ସେ ଯାଇ ସାରିଲା ପରେ ମୋ ଘର ଯେତେ ଅପରିଷ୍କାର ହେଇଥିଲା ଝାଡ଼ୁ କଲି, ଝାଡ଼ୁ ପୋଛା, ଦେନ୍ ଅଲ୍ ସବୁ କାମ କଲି। କରିସାରିଲା ପରେ ତାପରେ ମୁଁ ଚାଲିଲି ମୋର ନିତ୍ୟକର୍ମ କରିବାକୁ, ରୋଷେଇ ଘରକୁ। ସକାଳୁ ଉଠିଲେ ମାନେ ତ ରୋଷେଇ ଘର ଫାଷ୍ଟ। ତାପରେ ଚାଲି ମୋର ଟିଫିନ୍ ବନେଇବା ପାଇଁ। ସକାଳ କାମ ମାନେ ଟିଫିନ୍। ବାସ୍, ସକାଳୁ ଉଠିଲେ ମାନେ ତାଙ୍କୁ ଖାଇବା ଦରକାର। ଆଉ ଖାଇବା ଯଦି ତାଙ୍କ ସାମ୍ନାରେ ନ ହେଲା, ତ ମୁଁ ଗଲି ବୋଲି ଭାବି ନିଅନ୍ତୁ ଆପଣ। ସେଥିପାଇଁ ମୁଁ ଗଲି ଟିଫିନ୍ ବନେଇବା ପାଇଁ। ଫାଷ୍ଟ କଲି ରୁଟି, ଦେନ୍ କଲି ଚକୁଳି ପିଠା। ଚକୁଳି ପିଠା ଚା ସହିତ ଖାଇବା ପାଇଁ କାହାକୁ କାହାକୁ ପସନ୍ଦ, ମୋତେ ନିଶ୍ଚିତ କମେଣ୍ଟ କରିବେ। ମୋତେ ତ ବହୁତ ହିଁ ପସନ୍ଦ। ତ ଚକୁଳି ପିଠା କରିସାରିଲା ପରେ ତାପରେ ଗଲି ଜଲ୍ଦି ଜଲ୍ଦି, ପେଟରେ ଚୁହା ଦୌଡ଼ିଲାଣି ମୋର, ମୁଁ ଗଲି ବ୍ରସ୍ କରିବାକୁ। ବ୍ରସ୍ କରିକି ଚକୁଳି ପିଠା ଦେଖିକି ଆଉ ମୋର ମନ ଆଉ ଲାଗିଲେ ସିନା। ମୁଁ ଗଲି ସାଙ୍ଗେ ସାଙ୍ଗେ ବ୍ରସ୍ କଲି। ବ୍ରସ୍ କରିକି ତାପରେ ମୁଁ ଗଲି ଚକୁଳି ପିଠା ଖାଇବା ପାଇଁ। ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ହଉ, ରହିଲି, ବାଇ।